ନମସ୍କାର। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାର ଶୀର୍ଷକ ରହିଛି "ପ୍ରତ୍ୟେକ ବ୍ୟକ୍ତି ମହାନ ହେବେ କିପରି?" ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ମହାନତା ନିହିତ ଥାଏ। ଆମ ସମସ୍ତଙ୍କର ଅନ୍ତର କୌଣସି ନା କୌଣସି ଉର୍ବର ମୃତ୍ତିକାରେ ପରିପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି ଗୁଣର ଅଧିକାରୀ ଥାନ୍ତି। ଉର୍ବର ଭୂମିରୁ ମହାନତାର ବୀଜକୁ ଅଙ୍କୁରିତ କଲେ ମହାନତାର ଶୀର୍ଷରେ ପହଞ୍ଚି ପାରିବା। ମାତ୍ର ପଥଭ୍ରଷ୍ଟ ବ୍ୟକ୍ତି ମହାନତାର ବୀଜକୁ ଅଙ୍କୁରିତ କରିବାରେ ସଫଳ ହୋଇନଥାଏ। ଗୁରୁ କିମ୍ବା ମହାନ ବ୍ୟକ୍ତିର ଆଦର୍ଶକୁ ପଥପ୍ରଦର୍ଶକ ଭାବେ ଗ୍ରହଣ କଲେ ସାଧାରଣ ବ୍ୟକ୍ତି ଭିତରେ ଲୁକ୍କାୟିତ ପ୍ରତିଭା ଜାଗ୍ରତ ହୋଇଥାଏ। ମହାନତା କେବେ ବି ପ୍ରଦର୍ଶନ କଲେ ଆସେ ନାହିଁ। ଏହା ତ ଭିତରର ପ୍ରେରଣା, ଯାହା ଆମର ସାଧାରଣ ବ୍ୟବହାର ଓ କାର୍ଯ୍ୟର ଝଲକ ଥାଏ। ଏ ସନ୍ଦର୍ଭରେ ଗୋଟିଏ ଛୋଟ ପ୍ରସଙ୍ଗ ଅଛି। ଜଣେ ବହୁତ ଗରିବ ଓ କମ୍ ବୟସର ପିଲା ଥିଲା। ଜୀବିକା ଚଳାଇବା ପାଇଁ ସେ କାଠ ବିକୁଥିଲା। ଦିନେ ସେ ମୁଣ୍ଡ ଉପରେ କାଠ ଗୁଚ୍ଛା ରଖି କେଉଁଆଡ଼େ ଯାଉଥିବା ବେଳେ ଅଚାନକ ତା ଉପରେ ଜଣେ ସମ୍ପନ୍ନ ବ୍ୟକ୍ତି ଦୃଷ୍ଟି ପଡ଼ିଲା। ସେ ତା'ର କାଠ ଗୁଚ୍ଛାଟିକୁ ଦେଖୁଥିଲେ। ସେ ରହିପାରିଲେ ନାହିଁ। ସେ ସେଇ ପିଲାକୁ ପାଖକୁ ଡାକିଲେ ଏବଂ ପଚାରିଲେ, "ଏ ଗୁଚ୍ଛାଟି କିଏ ବାନ୍ଧିଛି?" ପିଲାଟି ଉତ୍ତର ଦେଲା, "ଆଜ୍ଞା, ମୁଁ।" ସେ ଚମକି ପଡ଼ିଲେ ଓ ପୁଣି ପଚାରିଲେ, "ତୁମେ କ'ଣ ଆଉ ଥରେ ଏଇ ଗୋଛାଟି ଏମିତି ବାନ୍ଧି ପାରିବ?" "ହଁ, କାହିଁକି ନୁହେଁ?" ଏହା କହି ସେ ଗୋଛାଟି ଫିଟାଇ ଦେଲା। ଆଉ ଥରେ ସେହିପରି ସୁନ୍ଦର ଭାବରେ ବାନ୍ଧିଦେଲା। ତାହା ଦେଖି ସମ୍ପନ୍ନ ବ୍ୟକ୍ତି ଜଣକ ସେ ପିଲାର ପ୍ରତିଭା, ନିଷ୍ଠା ଓ ସରଳତାକୁ ମାନିଗଲେ। ତାକୁ ନିଜ ସହିତ ନେଇଗଲେ ଓ ନେଇଯାଇ ତା'ର ସମୁଚିତ ଶିକ୍ଷାର ବ୍ୟବସ୍ଥା କରିଦେଲେ। ବଡ଼ ହୋଇ ଏ ପିଲା ୟୁନାନର ମହାଦାର୍ଶନିକ ପିଥାଗୋରାସ ରୂପେ ପ୍ରସିଦ୍ଧ ହେଲା। ପରବର୍ତ୍ତୀ କାଳରେ ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ମଧ୍ୟରେ ପିଥାଗୋରାସ ଜଣେ ପ୍ରସିଦ୍ଧ ଦାର୍ଶନିକ ଭାବେ ପରିଗଣିତ ହେଲେ। ତ ଏଇ ପ୍ରସଙ୍ଗରୁ ଆମେ ଶିଖିଲୁ, ମହାନତା ବହୁତ ବଡ଼ ହେବାର ଅନୁଭବ ଥାଏ, କିନ୍ତୁ ଏହାର ଆରମ୍ଭ ବଡ଼ ବଡ଼ କାର୍ଯ୍ୟରୁ ନୁହେଁ, ଛୋଟ ଛୋଟ କାର୍ଯ୍ୟରୁ ହିଁ ହୁଏ। ମହାନତାର ଲକ୍ଷଣ ଗୁଡ଼ିକୁ ଯେଉଁମାନେ ଜୀବନ ସାରା ବଜାୟ ରଖନ୍ତି, ଏହାକୁ ନିଜ ବ୍ୟକ୍ତିତ୍ୱର ଅଭିନ୍ନ ଅଙ୍ଗ ବୋଲି ଧରି ନିଅନ୍ତି, ସେମାନେ ହିଁ ଦିନେ ନା ଦିନେ ମହାନତାର ଶିଖର ଛୁଇଁଥାନ୍ତି। ମହାନ ଦାର୍ଶନିକ କନଫୁସିୟସଙ୍କ ଅନୁସାରେ ଯିଏ ସାଧାରଣ, ସେ ବି ମହାନ, କାରଣ ମହାନତା ଆମ ଭାବନାରେ ରହିଛି। ଏହା ଆମ ଭିତରେ ବାସ କରେ। ସୁଇସ୍ ଦାର୍ଶନିକ ହେନେରିଂ ଫ୍ରେଡରିକ୍ ଏମିଲାଙ୍କ ଅନୁସାରେ ଯେଉଁମାନେ ମହାନ ହୋଇଥାନ୍ତି, ସେମାନେ ସଚ୍ଚା ହୋଇଥାନ୍ତି। ସେମାନେ ସଫଳ ହେବାର ପ୍ରୟାସ କରନ୍ତି ନାହିଁ। ପ୍ରକୃତି ସେମାନଙ୍କୁ ପ୍ରଥମରୁ ହିଁ ସଫଳ ଘୋଷିତ କରିସାରିଥାଏ। ସେମାନେ କୌଣସି ଅସାଧାରଣ ମାନବ ନୁହନ୍ତି, କିନ୍ତୁ ସେମାନଙ୍କର ଏକ ବିଶେଷ ବ୍ୟବସ୍ଥା ଗ୍ରହଣ କରିଥାଏ। ସେଥିପାଇଁ ସେମାନଙ୍କୁ ସ୍ୱତନ୍ତ୍ର କୁହାଯାଏ। ତେଣୁ ଆପଣମାନେ ନିଜ ଲକ୍ଷ୍ୟ ପଥରୁ ବିଚ୍ୟୁତି ନ ହୋଇ ଯଦି କଠିନ ପରିଶ୍ରମ କରିବେ ଓ ଅଧ୍ୟବସାୟ କରିବେ, ନିଜର ପ୍ରତିଭାକୁ ବିକଶିତ କରିପାରିବେ, ତାହେଲେ ଆପଣମାନେ ବି ଦିନେ ଶ୍ରେଷ୍ଠ ହୋଇପାରିବେ। ଆପଣ ବି ଦିନେ ମହାନ ହେଇପାରିବେ। ଏଇଭଳି ମୋର କିଛି ଉପଦେଶକୁ ଆପଣମାନେ ପାଥେୟ କରି ଚାଲିଲେ ନିଶ୍ଚିତ ଦିନେ ମହାନ ହେଇପାରିବେ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।